ଜୟ ମା କୁରକୁରି। ମା ଖୁରକୁରିଙ୍କ ମନ୍ଦିର। ଏଇଠି ଆପଣ ଦେଖିପାରୁଥିବେ। ମାଙ୍କର ବହୁତ ମହିମା ଆଜ୍ଞା। ଦେଖନ୍ତୁ ମାଙ୍କ ମନ୍ଦିର ଆଜ୍ଞା। ଏଠି ଏମିତି ବରଗଛ ଅଛି, କେଉଁ ବରଗଛ ଆଜ୍ଞା, ମାନେ ଗୋଟେ ବରଗଛ, ମାନେ କେଉଁଟା ମା ବରଗଛ କେହି ବି ଜାଣିନାହାନ୍ତି। ଏଠି ଅନେକ ବରଗଛ ଥିଲା, ଫନିରେ ଭାଙ୍ଗି ଯାଇଛି। ଏପଟେ ମା ଖୁରଖୁରି, ଏପଟେ ଅଛନ୍ତି ବାବା ବାଲୁଙ୍କେଶ୍ୱର। ମହାନଦୀ, ସରି, ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ମାଙ୍କ ମନ୍ଦିର। ଆପଣମାନେ ଆସନ୍ତୁ ଏଠି ବୁଲିବାକୁ, ବହୁତ ଖୁସି ଲାଗିବ। ବଢ଼ିଆ ଟୁରିଷ୍ଟ ପ୍ଲେସ୍ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଖାଲି ବରଗଛ ବହୁତ ଥିଲା, ବରଗଛ ଫନିରେ ଭାଙ୍ଗି ଯାଇଛି। ଏ ପାଶରେ ବି ବରଗଛ ଥିଲା। ବହୁତ ବରଗଛ ଭାଇ ଭାଙ୍ଗି ଯାଇଛି ନା ଫନିରେ? ମାନେ କୋଉ କୋଉ ବରଗଛ, କିନ୍ତୁ ମା ବରଗଛ କି ଜାଣିନାହାନ୍ତି। ଦେଖନ୍ତୁ ଆଜ୍ଞା, ସନ୍ଧ୍ୟାବେଳ ହେଇଗଲାଣି, ଆପଣମାନେ ଦେଖୁଥିବେ। ମୋ ତରଫରୁ ଆପଣମାନଙ୍କ ପରିବାରକୁ ସ୍ୱାଗତ ଜଣାଉଛି। ଆପଣମାନେ ବି ପରିବାର ଭଲରେ ରହୁ, ଖୁସିମୟ ସଂସାର ହଉ। ଆପଣମାନେ ମୋତେ ଏତିକି ଭଲ ପାଇବା ଦେଇଥିବାରୁ ଧନ୍ୟ ମନେ କରୁଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଭାଇମାନେ, ସାଙ୍ଗମାନେ, ଦେଖନ୍ତୁ ହେଲା ମା ଖୁରିଖୁରିଙ୍କ ପୀଠ। ମହାନଦୀ କୂଳରେ ବହୁତ ବଢ଼ିଆ ଜାଗା ଆଜ୍ଞା। ରୋଷେଇ ଫୋଷେଇ କରିବା ବହୁତ ମସ୍ତ ଜାଗା। ଆପଣମାନେ ଦେଖନ୍ତୁ, ଏଇଠି ବହୁତ ବରଗଛ ଅଛି, କିନ୍ତୁ ମା ବରଗଛ କେଉଁଟା ବି କେହି ଜାଣିନାହାନ୍ତି। ଦେଖନ୍ତୁ ଏଇଠି ବହୁତ ବରଗଛ। ଏଠି ବି ମିଳନ ହୁଏ। ଏଇଠି ବରଗଛ ବହୁତ ଘଞ୍ଚ ଜଙ୍ଗଲ ବରଗଛ ଥିଲା, ଏବେ ବି ବହୁତ ବର ଅନେକ ବରଗଛ ଅଛି। ଏଠି ଆପଣମାନେ ଦେଖନ୍ତୁ, ଆହୁରି ଅନେକ ବରଗଛ ସିଆଡ଼େ ବି ଅଛି। ଆପଣମାନେ ଦେଖିପାରୁଥିବେ ଏଇଠି ବରବଉଳ। ଏମିତି ଅନେକ ବରବଉଳ ଅଛି, ବରବଉଳ ଦିହରୁ ଗଛ ହେଇଛି। କେହି ବି ଜାଣିନାହାନ୍ତି କେଉଁଟା ପ୍ରଥମେ ବରଗଛ ଥିଲା, କେହି ବି କହିପାରିନାହାନ୍ତି। ଆପଣମାନେ ଆସନ୍ତୁ ଏ ଜାଗାକୁ ବୁଲିବାକୁ, ବହୁତ ଭଲ ଲାଗୁଛି। ବଢ଼ିଆ ଜାଗା ଇଏ, ପୁରା ଶାନ୍ତ ସରଳ ଜାଗା। ମାଆଙ୍କ ପୀଠରେ ପୁରା ଆପଣମାନେ ଆସିବେ ମାନେ ପୁରା ଦିଲ ଖୁସି ହେଇଯିବ।